ତୁଳା ପରି ନରମ ସୁଜିର ରୁଟି କିମ୍ବା ପରଟା ଯାହା ବି ଆପଣମାନେ କହିପାରିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଏକଦମ ତୁଳା ପରିକା ନରମ ନରମ ରୁଟି। ତାହା ମଧ୍ୟ ଆମେ ସୁଜିରେ ବନେଇବା। ଅଟାରେ ଯେତେ ସଫ୍ଟ ହେବନି ରୁଟି ତାଠୁ ବହୁତ ହି ବଢ଼ିଆ ସଫ୍ଟ ହେବ ଏଇ ସୁଜିର ରୁଟି କିମ୍ବା ପରଟା। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ପ୍ରଥମେ ଆମେ ଗୋଟେ କଢ଼ାକୁ ଗରମ କରି ନେଇକି ସେଥିରେ ଗୋଟେ ବଡ଼ ବାଉଲ୍ ଦେଇଦେବା ସୁଜି। ଏଠାରେ ଆପଣ ମୋଟା ପତଳା ଦାନା ଯେକୌଣସି ସୁଜି ବ୍ୟବହାର କରିପାରିବେ। ସୁଜିଟିକୁ ଦେଇସାରିଲା ପରେ ଏବେ ଏଥିରେ ମୁଁ 2 ଚାମଚ ଦେଇଦେବି ତେଲ। ତେଲଟିକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଆମେ 2-3 ମିନିଟ୍ ସୁଜିଟିକୁ ଭାଜି ନେବା। ଏଠାରେ ଆମେ ସୁଜିଟିକୁ ପୁରା ଏକଦମ ଲାଲ କରିକି ଭାଜିବାନି, ଧଳା ଧଳା ଦେଖାଯାଉଥିବ ସେଇଭଳି ଭାବରେ ଏହାକୁ ଭାଜି ନେବା। ଲୋ ଫ୍ଲେମ୍ରେ ସୁଜିଟିକୁ ଭାଜିବାର 2-3 ମିନିଟ୍ ହୋଇଗଲାଣି। ତ ଏଠାରେ ଦେଖନ୍ତୁ ଆମର ସୁଜି ପୁରା ଧଳା ହିଁ ଦେଖାଯାଉଛି, ବିଲକୁଲ ବି ଲାଲ ପଡ଼ିନି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆଉ ଯେଉଁ ବାଉଲ୍ରେ ସୁଜିକୁ ମାପିକି ନେଇଥିଲେ ସେଇ ବାଉଲ୍ରେ ଦେଇଦେବା ଗୋଟେ ବଡ଼ ବାଉଲ୍ ଗରମ ପାଣି। ପାଣିଟିକୁ ଦେଇସାରିଲା ପରେ ଏହାକୁ କଣ୍ଟିନ୍ୟୁ ଗୋଳେଇବା, ନଚେତ ଆମର ସୁଜି ଗୋଟେ ଜାଗାରେ ମୁଣ୍ଡା ହୋଇକି ରହିଯିବ। ଭଲ ଭାବରେ ଗୋଳେଇ ନେଇସାରିଲା ପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି 1/2 ଚାମଚ। ଲୁଣଟିକୁ ଦେଇଦେଇକି ଏହାକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇସାରିଲା ପରେ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଏହି ସୁଜିଟିକୁ ଆମେ ଚକୁଟିବା, ତ ଗରମ ଗରମ ବହୁତ ଅଛି, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜିର ମିକ୍ସଚର୍ଟି ଏଠି ଆମର ଥଣ୍ଡା ହୋଇଆସିଲାଣି। ଏହାକୁ ଭଲ ଭାବରେ ଆମେ ହାତରେ ଏହାକୁ ଚକୁଟି ଚକୁଟିକି ପୁରା ଏକଦମ ନରମ ବନେଇ ନେବା। ଏଠି ଦେଖନ୍ତୁ ମୁଁ ବଢ଼ିଆ ଭାବରେ ଚକୁଟି ସାରିଲିଣି। ଏବେ ଏହାକୁ ଆପଣମାନଙ୍କୁ ପାଖରେ ଦେଖାଇ ଦେଉଛି କେତେ ବଢ଼ିଆ ଭାବରେ ଏହାକୁ ଚକୁଟି ଚକୁଟିକି ସୁଜିକୁ ସମାନ କରି ନେଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ସୁଜିଟିକୁ ଚକୁଟି ଚକୁଟିକି ପୁରା ଏକଦମ ସ୍ମୁଥ ବନେଇ ନେଇଛି। ଏଥିରେ ଦାନା ଆଉ ବିଲକୁଲ ବି ବଡ଼ ବଡ଼ ଦାନା ଦେଖାଯାଉନି। ଏବେ ଆମେ ଯେମିତି ରୁଟି ପାଇଁ ଗୁଳା ପ୍ରସ୍ତୁତ କରନ୍ତି ଠିକ୍ ସେହିଭଳି ଭାବରେ ଗୁଳା ବଡ଼ ବଡ଼ ସାଇଜ୍ରେ ଗୁଳା ପ୍ରସ୍ତୁତ କରି ନେବା। ସୁଜିକୁ ଚକୁଟିବା ସମୟରେ ଯଦି ଡୋଟି ସେଟ୍ ହେଉନଥିବ ତାହେଲେ ଏଥିରେ ଅଳ୍ପ କିଛି ଅଟା ମଧ୍ୟ ଦେଇଦେବେ, ବେଶୀ ଦେବେନି, ମାତ୍ର 1-2 ଚାମଚ ଦେଇଦେବେ। ସୁଜିର ଏହି ପରଟା କିମ୍ବା ରୁଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ସଫ୍ଟ ଥାଏ ରୁଟିଟି। ତେବେ ଏଠି ଗୁଳା ଗୁଡ଼ିକ ତ ଆମର ରେଡ଼ି ହୋଇସାରିଲାଣି, ଏବେ ଏହାକୁ ଆମେ ବେଲିବା, ସେଥିପାଇଁ ଗୋଟେ ବେଲା ଚକା ନେଇ ନେବା। ଏହି ସୁଜିର ଡୋକୁ ବେଲିବା ପାଇଁ ଏଠି ମୁଁ କିଛି ଅଟା ନେଇ ନେଇଛି, ଅଟା ଦେଇକି ଏହାକୁ ବେଲି ନେବି। ଏଠି ତେଲ ମୁଁ କିଛି ବ୍ୟବହାର କରିବିନି, ଏହି ଡୋରେ ଅଳ୍ପ କିଛି ଅଟା ଲଗାଇକି ଏହାକୁ ପ୍ରଥମେ ବେଲି ନେଉଛି। ରୁଟିଟିକୁ ବେଲିବା ସମୟରେ ଦେଖନ୍ତୁ ଏଠି ଆମର ସାଇଡ଼୍ ସାଇଡ଼୍ରେ ଟିକେ ଫାଟୁଛି, ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇନେଲି, ବାଉଲ୍ ସାହାଯ୍ୟରେ ଏହାକୁ କାଟି ନେବି। ଯଦି ଆପଣଙ୍କୁ ଏମିତିରେ ପସନ୍ଦ ତାହେଲେ ଏମିତି ବନେଇ ପାରିବେ। ଏଠି ମୁଁ ଟିକେ ସୁନ୍ଦର ଦେଖାହେବା ପାଇଁ ଏହାକୁ କାଟିନେଲି। ଏବେ ଏହାର ସାଇଡ଼୍ରେ ଯେଉଁ ଆମେ କାଟିନେଲେ ତାହାକୁ ମଧ୍ୟ ବାହାରକୁ ବାହାର କରି ନେଇକି ଆଉ କିଛି ଡୋ ସହିତ ମିଶାଇକି ଆଉ ଗୋଟେ ରୁଟି ଆମର ରେଡ଼ି ହୋଇଯିବ। ତ ଏଠାରେ ଆମର ବେଲିବା ତ ହୋଇସାରିଲାଣି, ଏବେ ଆମେ ଗୋଟେ ତାୱାକୁ ଗରମ କରି ନେବା ଏହାକୁ ସେକିବା ପାଇଁ। ତାୱାଟି ଗରମ ହୋଇଗଲା ପରେ ଏବେ ଏଥିରେ ମୁଁ ରୁଟିଟିକୁ ଦେଇଦେଲି। ରୁଟିଟିକୁ ଦେଇକି ଆଞ୍ଚଟିକୁ ହାଇରେ ରଖିକି ଏହାକୁ ଗୋଟେ ସାଇଡ଼୍ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ଟିକେ ଲାଲ ହୋଇଆସିଲା ପରେ ଏହାକୁ ନୋଟେଇ ନେବା। ରୁଟିଟି ଆମର ବଢ଼ିଆ ଭାବରେ ଫୁଲିବା ପାଇଁ ଏଠି ମୁଁ ଗୋଟେ ସୁତିର ରୁମାଲ ନେଇଛି।
रुमाल साहाज्यरे याकु साइड साइड रे अल्प अल्प करके दाबी भी जहाद्वारा कि आम रुटी टी बढ़िया भाव फुलब आ साइड रे आमर रुटी गुड़ी कंचा रही। जदि आप रुटी खाइबानी कि चाहते हालका आमर रुटी फुली आसला काढ़ी ने। जदि परटा खाइबानी कि चाहते रुटी को आउ टिके समय लाल हवापाई सेकिबा। लाल ही आसिले एबे अल्प टिके आमे तेल बुले नबा। तो ये आपण मैंने देखिपे रुटी टी आमर के सुंदर भाव फुलुची। एबे एद्रे मु अल्प टिके किछि तेल दे देली। तेल दे कि चारिआडे लगे दे कि नौटे देबी। बेसी तेल दे व्यवहार करिबेनी। एद्रे मात्र गोटे चम्मच तेल दे कि आमे परटा बनेबा। ताहा मध्ये बहुत ही सॉफ्ट रहिबो। बेसी तेल दबा किछि भी दरकार नाही। एई भली भाबरे गोटे साइड आमर टिके गोल्डन कलर हे आसिले एबे याकु आमे नौटे नबा। तो ये तो आमर गोटे परटा बनिकी रेडी गलानी। पाखरु आपण मानक देखे दौर केते सुंदर कलर देखा जाउची। एही प्रोसेस रे बाकी तक सब परटा गुड़िक आम बनई नबा। तेबे गर्मा गरम आउ पूरा एकदम तुला परिका नरम नरम सुजीर रुटी किंबा परटा आमर बनिकी रेडी गलानी। एहाकु थरे आपण माने घरे निश्चित भाबरे ट्राई करिवे। ट्राए कला परे आपण मानको केमती लागिला मते कमेंट करिबा पई बिल्कुल भी भूलिबेनी। तेबे आज पई तो एतिकी पुणी देखा हबा आउ एक नुआ रेसिपी सहित। रहुची, धन्यवाद।